लेकिन ये साला कर क्या रहा है यहाँ पे? तो रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଶୁଭ ସକାଳ। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ, ଗ୍ୟାସ୍ ତ ମିଳୁନାହିଁ, ତ ରୋଷେଇ କେମିତି ହବ? କିଛି ଦିନ ହବ ଗ୍ୟାସ୍ ମିଳୁନି, ରୋଷେଇ ଭାରି କଷ୍ଟ ହେଉଛି। ତଥାପି ରୋଷେଇ କୋଉ ଭଳିଆ ହେଉଛି, କୋଉ ଭଳିଆ ପରିସ୍ଥିତିରେ ରୋଷେଇ ହେଉଛି, ତା ମୁଁ ତ ଦେଖାଉଛି। ଦେଖ, ମ୍ୟାଡ଼ାମ ଆମର କେମିତି ରୋଷେଇ କରୁଛନ୍ତି ଚୁଲିରେ, ଯୋଉ କଷ୍ଟ। ହେଲା ଚୁଲି ଆଉ ଏଇ ହେଲା, ଦେଖ ରୋଷେଇ କେମିତି ଚାଲିଛି। ରୋଷେଇର ଆମର ଗ୍ୟାସ୍ ନଥିଲେ ଯୋଉ ଅଭାବଟା ହବ, ପ୍ରବଳ ଧୂଆଁରେ ରୋଷେଇ କରିବ। ଦେଖ, ଏ ହେଲା ଚୁଲି ରୋଷେଇ ଦେଖ। ଆଉ କାଠ ରୋଷେଇ କେମିତି ଲାଗୁଛି? ଗ୍ୟାସ୍ ତ ରୋଷେଇ କରୁଥିଲି ନା, କାଠ ରୋଷେଇ କେମିତି ଲାଗୁଛି? ଗ୍ୟାସ୍କୁ ପୁରା ମୁଁ ସାଇତିକି ରଖିଦେଇଛି ଆଉ ଏଇନା ଟିକେ ଚୁଲି ଫୁଙ୍କିକି ଟିକେ କଷ୍ଟ କରୁଛୁ, କାରଣ ଗ୍ୟାସ୍ ମିଳୁନି ଆଉ ବର୍ଷା ଫର୍ଷା ହେଲେ ଅସୁବିଧା ହେବ। ସେଥିପାଇଁ ଚୁଲି ଚାଲିଛି। କାଠ ରୋଷେଇ କରି ଖାଇବାଟା ବହୁତ ହଇରାଣ, ବହୁତ କଷ୍ଟ। ଆଉ ଦୁନିଆ ତ ଜଳୁନି, ଖାଇବ କେତେବେଳେ? ବାଟ ଦିଟା ତିନିଟା ଥରେ ଖାଇ ଥରେ ଖାଇବା ଆଉ ଦିନଟାରେ ଥରେ ଖାଇବା। ଆଉ ଯେତେବେଳେ ଗ୍ୟାସ୍ ଆସିବ, ସେତେବେଳେ ତିନି ଚାରି ଥର ଖାଇବା। ଆଉ ଗ୍ୟାସ୍ ଯେତେବେଳେ ମିଳୁନି, ଥରେ ଥରେ ଖାଇବା, ଆଉ କ'ଣ କରିବା? ଆଉ ଆପଣମାନଙ୍କର ଗ୍ୟାସ୍ ଅଛି କି ନା ନାହିଁ, କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ରୋଷେଇ ଅଛି, ସେଟା ବି କମେଣ୍ଟ କରିକି ଜଣାନ୍ତୁ। ଆମର ତ ଚୁଲି ରୋଷେଇ ଚାଲିଛି, ଚୁଲି ରୋଷେଇ ଜିନ୍ଦାବାଦ। ଆଉ କ'ଣ ହବ ଗ୍ୟାସ୍?